हेलो फ्रेंड्स, मुँ किच स्वागत करती आपन को स्मार्ट ओडिया टिप्स चैनल तरफ। तो आपण मान जानते हो जे गत काली महाशिवरात्रि, तो एथिने कि ओडिसा सरकार कटकणा जारी करचती एवं कोन पाइन जारी करचती एवं केउ केउ नियम माननी मंत्री जीवा पाइन हेबो एवं काली केउ केउ नियम सब जारी करा जायची राज्य सरकार को द्वारा, तो आसंतु एही वीडियो माध्यम रे जानिबा। ଆଉ ମଧ୍ୟ ଜାଣିନେବା ରାଜ୍ୟ ସରକାର କେଉଁ ସବୁ ନିୟମ ଲାଗୁ କରିଛନ୍ତି ଏବଂ ମହାଶିବରାତ୍ରିରେ ଲୋକମାନଙ୍କ ପାଇଁ କେଉଁ ସବୁ କଟକଣା ଜାରି କରାଯାଇଛି। ତ ଆସନ୍ତୁ ମୁଁ ଆପଣଙ୍କୁ ଏହି ଅପଡ଼େଟ୍ର କହିଦେବି। ଆପଣ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ତ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତ ବର୍ତ୍ତମାନ ସୁଦ୍ଧା ଯଦି ଆମ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲ୍ରୁ ଯଦି ଏମିତି ଦେଶ ବିଦେଶର ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଛୋଟ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସିଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଦ୍ୱାରା ସବୁଦିନ ଏମିତି ଦେଶ ବିଦେଶ ଅପଡ଼େଟ୍ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତାକାଲି ମହାଶିବରାତ୍ରି, ଜାଗରରେ ମହାଦେବଙ୍କ ଦର୍ଶନ ସହ ଉପବାସ ରଖି ଦୀପ ଜାଳିଥାନ୍ତି ଭକ୍ତ। ତେବେ ଚଳିତ ବର୍ଷ ଜାଗର ପାଇଁ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ମନ୍ଦିର ପରିସର ଓ ବାହାରେ ଶ୍ରଦ୍ଧାଳୁଙ୍କ ଗହଳିକୁ ବାରଣ କରାଯିବା ସହ ମେଳାକୁ ମନା କରାଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଦେଖାଯାଇଛି ପ୍ରଭୁ ଲିଙ୍ଗରାଜଙ୍କ ଜାଗର ପାଳନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ତ ସମସ୍ତ ମନ୍ଦିର ପାଇଁ ରାଜ୍ୟ ସରକାରଙ୍କ କଟକଣା ରହିଛି ଯେ ମନ୍ଦିର ବାହାରେ 200 ମିଟର ଯାଏଁ ଲମ୍ବା ବ୍ୟାରିକେଡ୍ ଭିତରେ ଭକ୍ତଙ୍କ ଭିଡ଼ ଏଡ଼ାଇବାକୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ଓ ବାହାରେ କରୋନା ଟେଷ୍ଟ ପାଇଁ ବି ବ୍ୟବସ୍ଥା ରଖାଯିବ। ଗତକାଲିଠାରୁ ସେବାୟତଙ୍କ କୋଭିଡ୍ ଟେଷ୍ଟ ଆରମ୍ଭ ହୋଇଯିବ। ମନ୍ଦିର ଭିତରେ ସେବାରେ ନିୟୋଜିତ ସମସ୍ତ ସେବାୟତ କରୋନା ଟେଷ୍ଟ କରାଯିବ। ଫୁଲ ଦୋକାନୀ ଓ ପୋଲିସ ଅଧିକାରୀଙ୍କ ବି କୋଭିଡ୍ ଟେଷ୍ଟ ହେବ। ଏ ନିୟମ ଲାଗୁ କରିବା ସତ୍ତ୍ୱେ ବି ମହାପ୍ରଭୁଙ୍କ ଲିଙ୍ଗରାଜ ମହାଶିବରାତ୍ରି ପାଇଁ କମିଶନ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଏହା ସହିତ ମହାଶିବରାତ୍ରିକୁ ନେଇ ବାଲେଶ୍ୱରରେ ବି ଜାରି ହୋଇଛି ଏହିସବୁ କଟକଣା। ଜିଲ୍ଲାର ସମସ୍ତ ଧାର୍ମିକ ସ୍ଥଳ ଓ ମନ୍ଦିରରେ ଭିଡ଼ ନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଠାକୁରଙ୍କ ନୀତିକାନ୍ତ ପାଇଁ କେବଳ ପୂଜକ ଓ ସେବାୟତଙ୍କୁ ଅନୁମତି ମିଳିଛି। ଜାଗର ଦିନ ସାଧାରଣ ଦର୍ଶକଙ୍କୁ ବନ୍ଦ ରଖାଯାଇଛି ଏବଂ ଏଥିସହିତ ସେଠାରେ ଉପସ୍ଥିତ ଥିବା ସେବାୟକ ଓ ପୂଜକ ଏହିସବୁ ନିୟମ ମାନି କାର୍ଯ୍ୟ କରିବା ଉଚିତ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତ ଏହା ଥିଲା ବର୍ତ୍ତମାନ ସମୟର କିଛି ଅପଡ଼େଟ୍ ଏବଂ ରାଜ୍ୟ ସରକାରଙ୍କ କହିବା ଅନୁସାରେ ଗତକାଲି ମହାଶିବରାତ୍ରିରେ ଏହିସବୁ ଓଡ଼ିଶାର ସମସ୍ତ ଜିଲ୍ଲାକୁ କଡ଼ାକଡ଼ି ନିୟମ ମଧ୍ୟ କରାଯାଇଛି। ତ ଏହା ଥିଲା କିଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣ ସମ୍ପୂର୍ଣ୍ଣ ଏମିତି ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଛନ୍ତି, ତେବେ ଦେଶ ବିଦେଶ ମଧ୍ୟ ପ୍ରତ୍ୟେକ ଦିନ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି, ତେବେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଦେବାଇ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଏମିତି ପ୍ରତ୍ୟେକ ଦିନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ।